ଆଜି ହେଉଛି କର୍ଣ୍ଣେଲିଆ ସ୍ୱରାବଜୀଙ୍କ 151ତମ ଜନ୍ମବାର୍ଷିକ। କର୍ଣ୍ଣେଲିଆ ସ୍ୱରାବଜୀ ଥିଲେ ଦେଶର ପ୍ରଥମ ସ୍ନାତକ ପାଇଥିବା ମହିଳା। ତତ୍ସଙ୍ଗେ ସଙ୍ଗେ ସେ ଭାରତର ପ୍ରଥମ ମହିଳା ଆଇନଜୀବୀ ହେବାର ଗୌରବ ମଧ୍ୟ ଅର୍ଜନ କରିଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କଲା ପରେ କର୍ଣ୍ଣେଲିଆ ସ୍ୱରାବଜୀ ପ୍ରଥମ ଭାରତୀୟ ମହିଳା ଥିଲେ ଯିଏକି ବ୍ରିଟିଶ ୟୁନିଭର୍ସିଟିରେ ଆଇନ ଅଧ୍ୟୟନ କରିଥିଲେ। କର୍ଣ୍ଣେଲିଆ ସ୍ୱରାବଜୀ 15 ନଭେମ୍ବର 1866ରେ ନାସିକରେ ଜନ୍ମଗ୍ରହଣ କରିଥିଲେ ଏବଂ 6 ଜୁଲାଇ 1954 ମସିହାରେ ଲଣ୍ଡନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଇନକୁ ପେଶା କରିବା ସଙ୍ଗେ ସଙ୍ଗେ ସ୍ୱରାବଜୀ ଜଣେ ସମାଜସେବୀ ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।